ଆଜିରୁ ପ୍ରାୟ 450 କୋଟି ବର୍ଷ ପୂର୍ବେ। ସ୍ଥାନ ଏକ ଅସୀମ, ଅନ୍ଧ ଓ ଶୂନ୍ୟ ଅନ୍ତରୀକ୍ଷ। ସମୟ ଯେତେବେଳେ ସଂସାରରେ କୌଣସି ଆଲୋକ ନଥିଲା, କୌଣସି ଶବ୍ଦ ନଥିଲା, କୌଣସି ଗ୍ରହ ନଥିଲା, କେବଳ ଥିଲା ଧୂଳି, ଅସଂଖ୍ୟ ଧୂଳିକଣ, ଗ୍ୟାସ୍ ଓ ଅଦୃଶ୍ୟ ଶକ୍ତି ଏକ ବିଶାଳ ଅନ୍ଧଶୂନ୍ୟ ଭିତରେ ଚୁପ୍ ହୋଇ ଭାସୁଥିଲା। ଏଠୁ ଆରମ୍ଭ ହୋଇଥିଲା ଏକ ଏମିତି କାହାଣୀ, ଯାହାର ନାୟକ ହେଉଛି ତୁମ ଆକାଶ, ତୁମ ଚନ୍ଦ୍ର ଓ ତୁମ ସୂର୍ଯ୍ୟ। ଆଜି ଯଦି ତୁମେ ରାତି ଆକାଶ ଆଡ଼େ ଚାହଁ, ତୁମ ଆଖିରେ ଦିଶୁଥିବା ପ୍ରତ୍ୟେକ ଆଲୋକ ବିନ୍ଦୁ, ପ୍ରତ୍ୟେକ ଟିକି ଟିକି ତାରା ଆସଲରେ ଏକ ଏକ ବିଶାଳ ଅଗ୍ନିଗୋଳ। ତାଙ୍କ ତୁଳନାରେ ଆମ ପୃଥିବୀ ଯେପରି ଏକ ଛୋଟ ଧୂଳିକଣ। ତଥାପି ଏହି ଧୂଳିକଣ ଉପରେ ତୁମେ ଠିଆ, ଏହା ଚିନ୍ତା କଲେ ଭୟ ଲାଗେ ନା ଆଶ୍ଚର୍ଯ୍ୟ? ଏହା ହିଁ ବିଜ୍ଞାନର ଶକ୍ତି। ଆସ, ଆଜି ଆମେ ଏକ ଯାତ୍ରାରେ ବାହାରୁ, ଏପରି ଏକ ଯାତ୍ରା ଯାହା ଆଜି ପର୍ଯ୍ୟନ୍ତ କୌଣସି ମଣିଷ ଶରୀରରେ କରିନପାରିଛି। ଆମେ ଯିବୁ ସୂର୍ଯ୍ୟ ପାଖକୁ, ଚନ୍ଦ୍ର ଉପରକୁ, ତାରାଙ୍କ ଭିତରକୁ ଓ ଆବିଷ୍କାର କରିବୁ ଏ ଅନ୍ତରୀକ୍ଷ ଅସଲରେ ଏତେ ରହସ୍ୟ ଭରା କାହିଁକି? ଏହି ରହସ୍ୟମୟ ଭୌଗୋଳିକ କଥା ପସନ୍ଦ ଆସିବ ଆଶା କରି ଆରମ୍ଭ କରିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଅନ୍ତରୀକ୍ଷ ବିଷୟରେ ଆପଣଙ୍କ କ'ଣ ଜାଣିଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆସନ୍ତୁ ଆରମ୍ଭ କରିବା। ସୂର୍ଯ୍ୟ ଆମ ଆକାଶର ସବୁଠୁ ବଡ଼ ରାଜା। ପ୍ରତିଦିନ ସକାଳେ ସେ ଉଦୟ ହୁଅନ୍ତି ଓ ଆମ ଦୁନିଆ ଆଲୋକ ପାଏ। କିନ୍ତୁ ଏହି ଆଲୋକ ଆସୁଛି କୋଉଠୁ? ଆଉ ସୂର୍ଯ୍ୟ ନିଜେ ଅସଲରେ କ'ଣ? ଏକ ବଡ଼ ଅଗ୍ନି ନା ଏହାଠୁ ଅଧିକ ଭୟଙ୍କର କିଛି? ବିଜ୍ଞାନ କହେ, ସୂର୍ଯ୍ୟ ଏକ ଅତ୍ୟନ୍ତ ବିଶାଳ ଗ୍ୟାସ୍ ଗୋଳା ପିଣ୍ଡ। ତାଙ୍କ ଭିତରେ ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ଅଣୁ ଏକ ଅଦ୍ଭୁତପୂର୍ବ ବେଗରେ ଏକ ଅପରଟି ସହ ମିଶୁଛନ୍ତି ଓ ସେଇଠୁ ଜନ୍ମ ନେଉଛି ଶକ୍ତି, ଆଲୋକ ଓ ଉତ୍ତାପ। ଏହି ପ୍ରକ୍ରିୟାର ନାମ ହେଉଛି ନ୍ୟୁକ୍ଲିୟ ସଂଯୋଜନ। ସୂର୍ଯ୍ୟ ଭିତରର ତାପମାତ୍ରା ଏତେ ଅଧିକ ଯେ ସେହି ଉତ୍ତାପ ଯଦି ଏଠି ପୃଥିବୀ ଉପରେ ଆଣି ହୁଅନ୍ତା, ତ ଏହି ସମ୍ପୂର୍ଣ୍ଣ ଗ୍ରହ ଏକ ଝଟକାରେ ବାଷ୍ପ ହୋଇ ଉଡ଼ିଯାଆନ୍ତା। ଭାବ ଏଥର ଯେ ସୂର୍ଯ୍ୟ ପ୍ରତ୍ୟେକ ଦିନ ତୁମ ଉପରେ ଆଲୋକ ଢାଳୁଛନ୍ତି। ସେ ଆଲୋକ ପୃଥିବୀ ପାଖରେ ପହଞ୍ଚିବାକୁ 8 ମିନିଟ୍ 22 ସେକେଣ୍ଡ ଲାଗୁଛି। ଆଉ ଯଦି ସୂର୍ଯ୍ୟ ଆଜି ହଠାତ୍ ଲିଭିଯାଆନ୍ତେ, ତ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଜାଣି ମଧ୍ୟ ପାରିବୁ ନା। କିନ୍ତୁ ଭୟ ନ କରନ୍ତୁ। ଆମ ବୈଜ୍ଞାନିକମାନେ ହିସାବ କରି କହିଛନ୍ତି ଯେ ଆହୁରି ପ୍ରାୟ 500 କୋଟି ବର୍ଷ ଧରି ଏ ସୂର୍ଯ୍ୟ ଏହିପରି ଜଳୁଥିବ ଆଉ ସେ ପର୍ଯ୍ୟନ୍ତ ଆମ ପୃଥିବୀ ଆଲୋକ ଓ ଉଷ୍ମ ପାଇଁ ବଞ୍ଚି ରହିବ। ଏ ହେଉଛି ବ୍ରହ୍ମାଣ୍ଡର ଆଶ୍ଚର୍ଯ୍ୟ ଶକ୍ତି। ନ ବହୁ ଦୂରରେ, ନ ବହୁ ନିକଟରେ, ଠିକ୍ ସଠିକ୍ ଦୂରରେ। ଏହାକୁ ବୈଜ୍ଞାନିକ ଭାଷାରେ କୁହାଯାଏ ଗୋଲ୍ଡିଲକ୍ ଜୋନ୍। ଏବେ ଆସ ଚନ୍ଦ୍ର ପାଖକୁ ଯିବା, ରାତ୍ରି ଆକାଶର ସେ ଧଳା, ଶାନ୍ତ ଓ ଏକାକୀ ଯାତ୍ରୀ। ଓଡ଼ିଶାରେ ଅଷ୍ଟମୀ ଓ ପୂର୍ଣ୍ଣିମା ରାତ୍ରିରେ ଯେ ଚନ୍ଦ୍ର ଦିଶେ, ତା ଆଲୋକ ଅସଲରେ ଚନ୍ଦ୍ରର ନିଜର ନୁହେଁ। ଚନ୍ଦ୍ର ନିଜେ ଆଲୋକ ଦିଏ ନାହିଁ। ସେ କେବଳ ସୂର୍ଯ୍ୟ ଆଲୋକ ଆଇନା ଭଳି ଫେରାଇ ଦିଏ। ଚନ୍ଦ୍ର ଏକ ଶୀତଳ, ଶୁଷ୍କ, ବାୟୁବିହୀନ ପଥୁରିଆ ଦୁନିଆ। ସେଠି ନା ଅଛି ଗଛ, ନା ଅଛି ଜଳ, ନା ଅଛି ପ୍ରାଣ। ଚନ୍ଦ୍ରରେ ଏତେ ଗର୍ତ୍ତ ଅଛି ଯେ ଦୂରରୁ ଦେଖିଲେ ତାଙ୍କ ଉପରିଭାଗ ବଡ଼ ବଡ଼ ପଥର ଆଘାତ ଦ୍ୱାରା ଛିଦ୍ର ଛିଦ୍ର ହୋଇଯାଇଛି। ଏହି ଗର୍ତ୍ତଗୁଡ଼ିକ ତିଆରି ହୋଇଛି ଶହ ଶହ କୋଟି ବର୍ଷ ଧରି ଆଷ୍ଟ୍ରଏଡ୍ ଆଘାତ ଦ୍ୱାରା। ସବୁଠୁ ଆଶ୍ଚର୍ଯ୍ୟଜନକ, 1969 ମସିହା ଜୁଲାଇ 20 ତାରିଖ ଏ ପୃଥିବୀ ଉପରୁ ଏକ ମଣିଷ ପ୍ରଥମ ଥର ଚନ୍ଦ୍ର ଉପରେ ପାଦ ଦେଇଥିଲା। Altitude 70 feet, kicking up some dust. Quantity 7.5, looking good. Contact light, engine stop. ଇତିହାସ। ଏ ହେଉଛି ମଣିଷ ଜ୍ଞାନ ଓ ସ୍ୱପ୍ନର ଶ୍ରେଷ୍ଠ ବିଜୟ। ହଜାରେ ବର୍ଷ ଧରି ଯାହା ଦୂରରେ ଚିଟ୍ ଦେଖାଯାଉଥିଲା, ଆଖିରେ ଦୃଷ୍ଟିଦୁଷ୍ଟ ଭଳି ଚମକୁଥିଲା, ତାହା ଆଖିରକୁ ମଣିଷ ପଦ ଦ୍ୱାରା ସ୍ପର୍ଶ କରିଥିଲା। ଆଉ ତାରା? ରାତି ଆକାଶଆଡ଼ ଚାହିଁଲେ ଯେ ଅସଂଖ୍ୟ ଦୀପ ଜଳୁଥିବା ଭଳି ଦିଶେ, ଅସଲରେ ସେସବୁ ଆମ ସୂର୍ଯ୍ୟ ଭଳି ଅଗ୍ନିଗୋଳା। ଅନେକ ତ ଆମ ସୂର୍ଯ୍ୟଠୁ ହଜାର ଗୁଣ ବଡ଼। ସେମାନେ ଏତେ ଦୂରରେ ଥାଆନ୍ତି ଯେ ଆଲୋକ ଗତିରେ ଯାତ୍ରା କଲେ ମଧ୍ୟ ହଜାର ହଜାର ବର୍ଷ ଲାଗିଯିବ। ଭାବ ଏଥର, ତୁମେ ଆଜି ରାତ୍ରରେ ଯେ ତାରା ଦେଖୁଛ, ତା ଆଲୋକ ଅସଲରେ ହଜାର ବର୍ଷ ପୂର୍ବରୁ ଯାତ୍ରା ଆରମ୍ଭ କରିଥିଲା। ହୁଏତ ଆଜି ସେ ତାରା ଆଦୌ ନଥାଇପାରେ, ତଥାପି ତାଙ୍କ ଆଲୋକ ଆଜି ତୁମ ଆଖିରେ ପହଞ୍ଚୁଛି। ତୁମ ଆଖି ହେଉଛି ଇତିହାସ ଦ୍ରଷ୍ଟା। ତୁମେ ଆଜି ଅତୀତ ଦେଖୁଛ। ବ୍ରହ୍ମାଣ୍ଡ ଅସୀମ। ବୈଜ୍ଞାନିକ ଏପିଜେ ଅବ୍ଦୁଲ କାଲାମ, ଯିଏ ଓଡ଼ିଶା ମାଟି ଓ ଭାରତ ଭୂମି ପ୍ରତି ଏତେ ଗଭୀର ଅନୁରାଗ ରଖୁଥିଲେ, ସେ ସର୍ବଦା କହୁଥିଲେ, ଅନ୍ତରୀକ୍ଷ ଆଡ଼ ଚାହ, ସ୍ୱପ୍ନ ଦେଖ ଓ ଜ୍ଞାନ ଅର୍ଜନ କର। ବ୍ରହ୍ମାଣ୍ଡ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଓ ତୁମ କୌଣସି ଶ୍ରେଣୀ, ତୁମ ଭବିଷ୍ୟତ, ତୁମ ଜୀବନ ସବୁ ସେ ଉତ୍ତର ଖୋଜିବାର ଏକ ଛୋଟ ପ୍ରୟାସ। ଆଜି ରାତ୍ରରେ ଶୋଇଯିବା ପୂର୍ବରୁ ଥରେ ଆକାଶ ଆଡ଼ ଚାହ, ଦେଖ ସେ ତାରାଙ୍କୁ, ଚନ୍ଦ୍ରଙ୍କୁ। ଅନୁଭବ କର, ଏ ସମ୍ପୂର୍ଣ୍ଣ ଅନ୍ତରୀକ୍ଷ ତୁମକୁ ଦେଖୁଛି ଓ ଅପେକ୍ଷା କରୁଛି। ଆଗାମୀ ଦିନ ତୁମ ମଧ୍ୟରୁ ହୁଏତ ଜଣେ ବୈଜ୍ଞାନିକ ଜନ୍ମ ନେବ, ଯିଏ ସେ ଅନ୍ଧ ଶୂନ୍ୟ ଭିତରର ରହସ୍ୟ ଉନ୍ମୋଚନ କରିବ। ଯଦି ସ୍ୱପ୍ନ ଦେଖ, ଆକାଶକୁ ସ୍ପର୍ଶ ଦେଖ। ଏ ବ୍ରହ୍ମାଣ୍ଡ ଛୋଟ ନୁହେଁ, ଆଉ ତୁମ ସ୍ୱପ୍ନ ମଧ୍ୟ ଛୋଟ ହେବ ନାହିଁ। ମୁଁ ଭାବୁଛି ତୁମେମାନେ ବ୍ରହ୍ମାଣ୍ଡ ବିଷୟରେ କିଛି କଥା ଜାଣିଲ ଓ ଆଗକୁ ମଧ୍ୟ ଜାଣିବ। ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଏକ ନୂଆ କଥା ନେଇ। ନମସ୍କାର, ଧନ୍ୟବାଦ।